ଥମୁନି ତପସ୍ୱିନୀ ସୁମିତଙ୍କର ପାରିବାରିକ ବିବାଦ। ବୋହୂକୁ ବାରଣ୍ଡାରୁ ହଟାଇବାକୁ ଚାଲିଛି ପରିବାର ଲୋକଙ୍କର ଉଦ୍ୟମ। ତପସ୍ୱିନୀ ସୁମିତ ପାରିବାରିକ ବିବାଦ ଥମୁନି, ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି ସମ୍ପର୍କ। ଭଲ ପାଇ ବିବାହ କଲେ, ଗୋଟେ ବର୍ଷ ସାଥିରେ ରହିଲେ, ତାପରେ କ'ଣ ଏମିତି ହେଲା ଯେ ଛଳନା କରି ମୋଠାରୁ ଦୂରେଇ ଗଲେ? ସମ୍ପର୍କରେ କାହିଁକି ପଡ଼ିଲା ଫାଟ? ସ୍ୱାମୀ ସୁମିତଙ୍କ ପାଇଁ ଏମିତି କିଛି ପ୍ରଶ୍ନ କରିଛନ୍ତି ତପସ୍ୱିନୀ। ସୁମିତ ଛୁଟି ଅବଧି ବଢ଼ାଇବା ପରେ ଏହାର କାରଣ କ'ଣ ବୋଲି ପ୍ରଶ୍ନ କରିଛନ୍ତି ତପସ୍ୱିନୀ। ସୁମିତ ଛୁଟି ଅବଧି ବଢ଼ାଇବା ପରେ ଏହାର କାରଣ କ'ଣ ବୋଲି ପ୍ରଶ୍ନ କରିଛନ୍ତି ତପସ୍ୱିନୀ। ବୋଧହୁଏ ସୁମିତ ଆଉ ତାଙ୍କୁ ପତ୍ନୀ ଭାବରେ ଗ୍ରହଣ କରିବେନି ବୋଲି ମନସ୍ଥ କରିଥିବା ଆଶଙ୍କା କରୁଛନ୍ତି ତପସ୍ୱିନୀ। ଏପରିକି ସେ ରାଜ୍ୟ ବାହାରକୁ ଚାଲିଯିବାକୁ ଯୋଜନା କରୁଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ନିଜର ହକ୍ ପାଇବା ସହ ସୁମିତଙ୍କୁ ପାଇବା ଯାଏ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି ତପସ୍ୱିନୀ। ସେପଟେ ଘର ବାରଣ୍ଡାରୁ ତାଙ୍କୁ ହଟାଇବାକୁ ସୁମିତଙ୍କର ମା ଓ ଜେଜେମା କୋର୍ଟରେ ପିଟିସନ ଫାଇଲ କରିଛନ୍ତି। ତପସ୍ୱିନୀଙ୍କୁ ନ୍ୟାୟ ଦେବାକୁ କିଛି ନାଗରିକ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ପତ୍ନୀଙ୍କର ମାନ୍ୟତା ଦାବିରେ ନଭେମ୍ବର 22ରୁ ସୁମିତଙ୍କ ଘର ଆଗରେ ଧାରଣାରେ ବସିଥିଲେ ତପସ୍ୱିନୀ।